Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ଆସିଛି ଏକ ସୁନ୍ଦର ଓ ନୂଆ ରେସିପି ସହିତ, ନିମ୍ବ ପତ୍ରର ଭଜା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଗୋଟିଏ ଆଳୁ, ଗୋଟିଏ ବାଇଗଣ ଓ 2ଟି ସଜନା ଛୁଇଁକୁ କାଟିକି ନେଇଛି। ଦେଖନ୍ତୁ, ଏଠି ମୁଁ କରେଇ ବସେଇ ନେଇଛି। କାଟିକି ରଖିଥିବା ପରିବାକୁ ମୁଁ କରେଇରେ ଦେଇଦେଉଛି। 2 କପ୍ ପାଣିରେ ଏ କଟା ପରିବାକୁ ମୁଁ ଭଲ ଭାବରେ ସିଝେଇ ନେଉଛି। ଦେଖନ୍ତୁ, ଏଠି ମୋର ପରିବା କେତେ ଭଲ ଭାବରେ ସିଝି ହୋଇଯାଇଛି। ଏଇ ସିଝା ପରିବାକୁ ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ମୁଁ କିଛି ନିମ୍ବ ପତ୍ରକୁ ଏମିତି ଛୋଟ ଛୋଟ ଚୁନା ଚୁନା କରି କାଟିକି ନେଇଛି। ଏବେ ୟାକୁ ମୁଁ ଛୁଙ୍କ କରିବା ପାଇଁ କରେଇରେ କିଛି ତେଲ, କିଛି କଟା ପିଆଜ ଓ 2ଟି ଶୁଖିଲା ଲଙ୍କା ନେଇଛି। ତେଲ ଗରମ ହେବା ପରେ ମୁଁ କଟା ପିଆଜ ଓ ଶୁଖିଲା ଲଙ୍କାକୁ ଦେଇଦେଉଛି। ଦେଖନ୍ତୁ, ଏଠି ମୋର ପିଆଜ ଭଲ ଭାବରେ ହେଇ ଆସିଲାଣି। ଏବେ ମୁଁ କାଟିକି ରଖିଥିବା ନିମ୍ବ ପତ୍ରକୁ ତା ସହିତ ଦେଇଦେଉଛି। କିଛି ଲୁଣ ଦେଇକି ମୁଁ ତାକୁ 5 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଏଠି ମୋର ନିମ୍ବ ପତ୍ର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମୁଁ ସିଝେଇକି ରଖିଥିବା ପରିବାକୁ ତା ସହିତ ଆଡ଼୍ କରିନେଉଛି। ସିଝା ପରିବା ଓ ଲିମ୍ବ ପତ୍ରକୁ ଭଲ ଭାବରେ କିଛି ସମୟ ପାଇଁ ମୁଁ ଆଉ ଥରେ ପୁଣି ଭାଜି ନେଉଛି। ଦେଖନ୍ତୁ, ଏଠି ମୋର ଲିମ୍ବ ପତ୍ରର ଭଜା କେତେ ଭଲ ଭାବରେ ଭାଜି ହୋଇଗଲାଣି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଓ ହେଲ୍ଥ ପାଇଁ ବି ବହୁତ ଭଲ। ୟାକୁ ଏବେ ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଏଠି ମୋର ରେଡ଼ି ହେଇଯାଇଛି ନିମ୍ବ ପତ୍ରର ଭଜା। ତ ଆପଣମାନେ ବି ନିହାତି ଏଇ ରେସିପିକୁ ଘରେ ନିହାତି ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିକା ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।